ପକେଇଦେନ ହବନି ନା ଏ ପାଲ କାହିଁ ଭଲ ପାଲ ବାହାରି ଗୋଟେ ପକଉନି ପାଲଟା ପକେଇକି ଡାକୁନି ଭଲ ପାଲଟା ଆଣିକି ପକେଇଦେବା ନାମ ଧରି ମାନେ କରିଦେବା ମଦ ନେଇକି ଡାକୁନି ଏଠି ବସିକି ପାଲଟା ପକେଇଲେ ପକଉନାହାନ୍ତି ପାଲଟା ମୁଁ ତ ଡାକୁନି ମଦ ନାମ ଗୋରାଇ ସବୁ ଅଛି ଡାକୁନି ଆଲୋ ଏଠିକି ବାଲି ଉପରେ ପକା ବେଶୀ କରୁନା ବାବୁ ମୁଁ ଧର ଟିକେ ଆଣିବି ଚାଲ